ଋକ୍ ସାମ ଯଜୁର୍ ଅଥର୍ବ ବେଦାୟ ଜଗନ୍ନାଥାୟ ନମଃ। ଋକ୍ ସାମ ଯଜୁର୍ ଅଥର୍ବ ବେଦ, ଚାରି ବେଦ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ଦେବତା ଶ୍ରୀ ଜଗନ୍ନାଥ। ଚକା ଆଖି ସବୁ ଦେଖୁଛି, ଏ କଥା ଆପଣମାନେ ବି ଶୁଣିଛନ୍ତି, ମୁଁ ବି ଶୁଣିଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ସିଏ ସାକାର, ସିଏ ନିରାକାର, ସିଏ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ସିଏ ସବୁଠି ବିରାଜମାନ କରିଛନ୍ତି। ଶ୍ରୀ ଗୁଣ୍ଡିଚା ଯାତ୍ରା ଏକ ମହାନ ଯାତ୍ରା, ଯେଉଁ ଯାତ୍ରାରେ ଶ୍ରଦ୍ଧାଳୁ ଭକ୍ତ ଜଗନ୍ନାଥଙ୍କୁ ଭେଟ କରିବା ପାଇଁ ବଡ଼ଦାଣ୍ଡକୁ ଗମନ କରନ୍ତି, ବଡ଼ଦାଣ୍ଡକୁ ଯାଆନ୍ତି ଏବଂ ସେଠାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଠେଲାପେଲା ଭିତରେ ରଥରେ ରଥକୁ ଛୁଇଁବାକୁ ଚାହାନ୍ତି। ଆପଣ ଜାଣନ୍ତି ଏ ଆମ ଶରୀର, ଆମର ଜୀବନ ବି ଗୋଟେ ରଥ, ଆଉ ଶ୍ରୀ ଜଗନ୍ନାଥ ହେଉଛନ୍ତି ସାରଥୀ। ଇଏ ବିଚିତ୍ର ଲୀଳା। କେତେବେଳେ ଜଗନ୍ନାଥଙ୍କ ରଥକୁ ଆମେ ଟାଣୁଛୁ, ଆଉ ଆଜି ଜଗନ୍ନାଥଙ୍କ ରଥକୁ ଆମେ ଟାଣୁଛୁ ଭକ୍ତମାନସ, କିନ୍ତୁ ସବୁଦିନ ଚିରାଚରିତ ଢଙ୍ଗରେ ଆମର ଜୀବନ ରଥକୁ ଜଗନ୍ନାଥ ହିଁ ସାରଥୀ ରୂପରେ ଚଳେଇ ନେଉଛନ୍ତି। ଆଜି ଜଗନ୍ନାଥଙ୍କୁ ରତ୍ନ ସିଂହାସନ ଉପରେ ଦେଖିବା ଏବଂ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବା ନିହାତି ପାର୍ଥକ୍ୟ ରହିଛି। ଯେ ରଥ ଉପରେ ରଥାରୂଢ଼ ଜଗନ୍ନାଥଙ୍କୁ, ଏଇ ରଥଯାତ୍ରାଟି କେବଳ ମାତ୍ର ପୁରୀରେ ହେଉନାହିଁ ଆଜ୍ଞା, ଏଇ ଜଗନ୍ନାଥଙ୍କ ରଥଯାତ୍ରା ଆମେରିକା, ଅଷ୍ଟ୍ରେଲିଆ ଭଳିଆ, ରୁଷ ଭଳିଆ ଜାଗାରେ ବି, ଯେଉଁଠି ହିନ୍ଦୁ ନଥିଲେ ସେଠି ବି ବର୍ତ୍ତମାନ ଏଇ ଗୁଣ୍ଡିଚା ଯାତ୍ରାର ପରମ୍ପରା ସୃଷ୍ଟି ହେଇଛି। ଜଗନ୍ନାଥଙ୍କର ସଂସ୍କୃତି ଏକ ବିରାଟ ସଂସ୍କୃତି, ମହାନ ସଂସ୍କୃତି। ଆମ ଓଡ଼ିଆ ଲୋକଙ୍କର ଏ ଜୀବନଧାରା। ଆମର ଓଡ଼ିଆ ଲୋକ କେବଳ ମାତ୍ର ଜଗନ୍ନାଥଙ୍କର, ଆଉ ଜଗନ୍ନାଥ ଓଡ଼ିଆ ଲୋକଙ୍କର। ଓଡ଼ିଆ ଲୋକ ବଢ଼ିଆ ଲୋକ। କାହିଁକି ବଢ଼ିଆ ଲୋକ? ତାଙ୍କର ଆନନ୍ଦ ବଜାର ନାମକ ଗୋଟେ ବଜାର ରହିଛି ଜଗନ୍ନାଥଙ୍କର। ସେଇଠି ଜଗନ୍ନାଥ ହୋଟେଲ ଖୋଲି ବସିଛନ୍ତି, ଯାହା ପାଇବେ ତାହା ଖାଇବେ। ଆପଣ ଯଦି ଟଙ୍କାଟେ ଆପଣଙ୍କର ପାଖରେ ନଥିବ, ଆପଣଙ୍କର ପେଟ ପୁରି ଆସିବ। କେତେ ବିଚିତ୍ରତା, କେତେ ବୈଚିତ୍ରତା ଭିତରେ ଭରି ରହିଛି ଆମର ଶ୍ରୀକ୍ଷେତ୍ର ଜଗନ୍ନାଥ। ଲୋକେ କହନ୍ତି ପତିତ ପାବନ ବାନା ସେଇଆଡ଼େ ଉଡ଼ୁଥାଏ, ଯେଉଁଆଡ଼େ ପବନ ଆସୁଥିବା ଦିଗକୁ ହିଁ ସିଏ ଉଡ଼ୁଥାଏ, ତ ବିପରୀତ ଦିଗରେ ସିଏ ଉଡ଼େ। ୟାର କାରଣଟା କ'ଣ? ବୈଜ୍ଞାନିକ ମାନେ ତଥ୍ୟ ପାଉନାହାନ୍ତି। ଆରେ ପାଇବେ ବା କେଉଁଠୁ? ସେ ପରା ଜଗନ୍ନାଥ, ତାଙ୍କର ତଥ୍ୟ ଏ ବୈଜ୍ଞାନିକଙ୍କ ତଥ୍ୟରୁ ଢେର ଉର୍ଦ୍ଧ୍ୱରେ। ଲୋକେ କହନ୍ତି ଜଗନ୍ନାଥଙ୍କର ମନ୍ଦିରର, ଶ୍ରୀମନ୍ଦିରର ଛାଇ ପଡ଼େ ନାହିଁ। ଆରେ ବାବା, ଯିଏ ସାକାର, ଯିଏ ନିରାକାର, ଯାହାର ଦୁଇଟି ଆଖି ଗୋଲ ଗୋଲ, ସୂର୍ଯ୍ୟ ଚନ୍ଦ୍ର ଯାହାର ନିଜର ଆଖି, ତାର ଘରକୁ ଛାଇ ପଡ଼ିବ କେଉଁଠୁ? ଏ ବୈଜ୍ଞାନିକ ବି ତାଙ୍କର ଠାବ ପାଉନାହାନ୍ତି। ସମୁଦ୍ର ରାଜା ବରୁଣ, ସିଏ ମେଘନାଦ ପାଚେରୀ ସେ ଆଡ଼କୁ ତାଙ୍କର ଧ୍ୱନି ଶୁଣାଉଛି, ସମୁଦ୍ର ଗର୍ଜନଟା ଶୁଣାଯାଉଛି, ଏପଟୁ ଶୁଣାଯାଉନି। ୟାର ବୈଚିତ୍ରତା କ'ଣ? ଆରେ ସମୁଦ୍ର ନିଜେ ଲକ୍ଷ୍ମୀଙ୍କର ପିତା, ନିଜର ଜ୍ୱାଇଁ ଘରକୁ ତାଙ୍କର ଶବ୍ଦଟା ଯିବ କି? ଇଏ ବହୁତ ବିଚିତ୍ର ବିଚିତ୍ର କଥା। ଜଗନ୍ନାଥଙ୍କର ବୈଚିତ୍ରତା ଉପରେ ସନ୍ଦେହ କରିବାଟା ଭଲ କଥା ନୁହେଁ। ସିଏ ଚକା ଆଖି ସବୁ ଦେଖୁଛି, ସବୁ ଜାଣିଛି, ଆଉ ସତ କହୁଛି। ସିଏ କେବେ ବି ମିଛ କଥା କହିନି। ସିଏ ଚୋର ନୁହେଁ। ସିଏ ଲୁଗା ଚୋରି କଲା ଗୋପୀଙ୍କର, ସିଏ ଦହି ଚୋରି କଲା, ସେ କେତେ ରମଣୀଙ୍କର ଚିତ୍ତ ଚୋରି କଲା, କିନ୍ତୁ ସେ ଚୋର ନୁହେଁ। ସେ ଚୋରାଗ୍ରଗଣ୍ୟମ, ସେ ଚୋରମାନଙ୍କର ଅଗ୍ରଗଣ୍ୟ, ତାଙ୍କୁ ନମସ୍କାର। ଇଏ ଆମର ପାଠ କହୁଛି, ଜଗନ୍ନାଥ ସଂସ୍କୃତି କହୁଛି। ତାଙ୍କର ମୋହନ ବଂଶୀ, ସେ ବଂଶୀରେ ଦିନେ 16 ସହସ୍ର ଗୋପୀ ନାଚୁଥିଲେ, କିନ୍ତୁ ତାଙ୍କର ବଂଶୀ ସ୍ୱର ଆଜି ବି ବାଜୁଛି। ଆଜି ବି ନିଧିବନରେ ତାଙ୍କର ବାଂଶୁରୀ ବନ ବାଜୁଛି। ସେ ଜଗନ୍ନାଥ, ତାଙ୍କ ଅପେକ୍ଷା ଆଉ କିଛି କଥା ନାହିଁ ଭାଇ। ସିଏ ଭେରି ଗୁଡ଼୍ ଲୋକ, ତାଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତାଙ୍କ ବିଷୟରେ କହିବାଟା ହଁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଦୀପ ଦେଖାଇବା ସାଙ୍ଗରେ ସମାନ। ତାଙ୍କୁ ନମସ୍କାର।